मुख्यमंत्री मोहन माझी बात्या समीक्षा कहिले बात्यारे जीरो कैजुअलिटी लक्ष्य आमे करिछु हासिल। सफलता पछरे गणमाध्यमर रहिछि बड़ भूमिका। शनिवार सरिब विद्युत मरामती काम। आसंता सात दिन पर्यंत बात्या आश्रयस्थळीरे रहिबे प्रभावित अंचल लोक। ସାମ୍ନାକୁ ଆସିଲା ବାତ୍ୟା ଲ୍ୟାଣ୍ଡଫଲ୍ କରିଥିବା ସ୍ଥାନ ହାବେଳିକାଠି ନେଚର କ୍ୟାମ୍ପର ଚିତ୍ର ଛିନ୍ଭିନ୍ ହୋଇଯାଇଛି। ପୁରା କ୍ୟାମ୍ପ କଟେଜ ତଳୁ ବାଲି ଧୋଇ ନେଇଛି ଜୁଆର। ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭିତରକନିକା। ସୁଧୁରୁଛି ଭାରତ ଚୀନ ସମ୍ପର୍କ। ପୂର୍ବ ଲଦାଖର ବିବାଦୀୟ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କଲେ ଉଭୟ ଦେଶ। ଡିମ୍ଚୋକ୍ ଏବଂ ଦେପ୍ସଙ୍ଗର ଉଭୟ ପାର୍ଶ୍ୱରୁ ହଟିବ ସମସ୍ତ ତମ୍ବୁ ଏବଂ ଅସ୍ଥାୟୀ ନିର୍ମାଣ। ବ୍ରିକ୍ସ ସମ୍ମିଳନୀରେ ଭାରତ ଚୀନ ଦ୍ୱିପାକ୍ଷିକ ଆଲୋଚନା ପରେ ବଡ଼ ପଦକ୍ଷେପ। ମୋଦିଙ୍କ ବିଦେଶ ନୀତିରୁ ଉତ୍କୃଷ୍ଟ ହେଉଛି ଦୁଇ ଦେଶର ସମ୍ପର୍କ। ନୂଆ ସୋପାନରେ ଭାରତ ଜର୍ମାନ ସମ୍ପର୍କ। ନୂଆଦିଲ୍ଲୀ ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ମୋଦି ଜର୍ମାନ ଚାନ୍ସେଲରଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ବିକଶିତ ଭାରତ ସଂକଳ୍ପ ସହ ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ଓଲାଫ୍ଙ୍କ ଭୂୟସୀ ପ୍ରଶଂସା। ଭାରତୀୟଙ୍କ ପାଇଁ 20,000ରୁ 90,000କୁ ଜର୍ମାନ ଭିସା ବୃଦ୍ଧି ଘୋଷଣା। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଅଷ୍ଟ୍ରେଲିଆ ଗସ୍ତର ଅନ୍ତିମ ଦିନ ଗବେଷଣା ଭିତ୍ତିକ ବିଶ୍ୱବିଦ୍ୟାଳୟ ସମୂହ ଗ୍ରୁପ୍ ଅଫ୍ 8 ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ ଧର୍ମେନ୍ଦ୍ର। ଭାରତୀୟ ଛାତ୍ରଛାତ୍ରୀ ଏବଂ ବରିଷ୍ଠ ଗବେଷକଙ୍କ ସହ କଲେ ଆଲୋଚନା। ଗବେଷକ ଏବଂ ଉଦ୍ୟମିତାଙ୍କ ଆଇଡିଆକୁ ବିକଶିତ କରିବା ଦିଗରେ ବିଶ୍ୱବିଦ୍ୟାଳୟର କାର୍ଯ୍ୟକୁ କଲେ ପ୍ରଶଂସା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।